ମୁଁ ଅମୀୟ ପ୍ରଧାନ ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ଅପ୍ରିୟ କଥାକୁ ସ୍ୱାଗତ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀ ରାଧେ। ପରମ ପୂଜ୍ୟ ସିଦ୍ଧ ସାଧକ ବାବା ପ୍ରେମାନନ୍ଦଙ୍କ ଚରଣରେ କୋଟି କୋଟି ପ୍ରଣାମ। ପୂଜ୍ୟ ଗୁରୁଙ୍କ ଦିବ୍ୟ ବାଣୀକୁ ଅପ୍ରିୟ କଥାରେ ସାମିଲ କରିବା ପାଇଁ ଆମେ ଚେଷ୍ଟା କରୁଛୁ। ଆଶା କରୁଛୁ ନିଶ୍ଚିତ ଭାବରେ ଆପଣମାନଙ୍କର ଆଶୀର୍ବାଦ ରହିବ ଏବଂ ବାବାଙ୍କର ଅପ୍ରିୟ କଥାର ବାଣୀକୁ ଆପଣମାନେ ଗ୍ରହଣ କରିବେ ଏବଂ ଆମକୁ ଉତ୍ସାହିତ କରିବେ। ଆପଣଙ୍କର ଅମୀୟ ପ୍ରଧାନ, ଜୟ ଶ୍ରୀ ରାଧେ। ଅପ୍ରିୟ କଥାର ଆଜିର ପ୍ରସଙ୍ଗ। ବ୍ୟକ୍ତି ବି ଅଛନ୍ତି ଶତ ଚେଷ୍ଟା କରି ମିଳେ ନାହିଁ ସଫଳତା, କେଉଁ କାରଣରୁ ପିଛା ଛାଡ଼ୁନାହିଁ ଜୀବନରେ ବିଫଳତା। ବ୍ୟକ୍ତି ବି ଅଛନ୍ତି ସ୍ୱଳ୍ପ ଚେଷ୍ଟା କରି ପାଉଛନ୍ତି ସଫଳତା, କାହିଁକି କେଜାଣି ପାତର ଅନ୍ତର କରନ୍ତି ବିଶ୍ୱବିଧାତା। ପୂର୍ବ ଜନ୍ମର ହିସାବର ଫଳ ଅର୍ଜିଥିବା ପାପ ପୁଣ୍ୟ ଏହି ଜନ୍ମରେ ଭୋଗ କରିଥାଏ ସୁଖ ଦୁଃଖର କାରଣ। ସଞ୍ଚିତ ପୁଣ୍ୟ ପରିମାଣ ହୋଇଯିବ ଯେବେ କ୍ଷୀଣ, ବର୍ତ୍ତମାନ ଯଦି ପୁଣ୍ୟ ବଦଳରେ ପାପ କର୍ମ କରିବ ନିଶ୍ଚୟ ଭୋଗିବ ହିଁ ପରିଣାମ, ଭୋଗିବ ହିଁ ପରିଣାମ।